ହ୍ୟାଲୋ ହାଏ ପିଲାମାନେ, ତ ମୁଁ କହିଥିଲି ଅପରିମେୟ ସଂଖ୍ୟା ସମ୍ବନ୍ଧରେ କେତେକ ବୀଜଗାନ୍ଧିକ ଧର୍ମ ଦେଖିବା, ବେଶୀ ଦେଖିବାନି, ବେଶୀ ତୁମ ବହିରେ ଦେଇନାହିଁ, କେବଳ ଦେଇଛି ସମୃଦ୍ଧି ଧର୍ମଟା ପାଳନ କରୁଛି ନା ନାହିଁ ଆମେ ଦେଖିବା। କିଏ ନା ଅପରିମେୟ ସଂଖ୍ୟା, କିଏ ରେ ନା ଅପରିମେୟ ସଂଖ୍ୟା, ଯେହେତୁ ବାସ୍ତବ ସଂଖ୍ୟାରେ ଅପରିମେୟ ସଂଖ୍ୟା ଅଛି, ପରିମେୟ ଅପରିମେୟ ସଂଖ୍ୟା ମିଶିଲେ ତ ବାସ୍ତବ ସଂଖ୍ୟା ହେବ, ସେଥିପାଇଁ ଅପରିମେୟ ସଂଖ୍ୟାଟାକୁ ଏଇଠି ଅଧିକ ପ୍ରାଧାନ୍ୟ ଦିଆଯାଇଛି, ହେଲା, ଯେଉଁଟାକୁ ଆମେ କହୁଛନ୍ତି ଇରେସନାଲ୍ ନମ୍ବର, ଇରେସନାଲ୍ ନମ୍ବର, TIUNL ନମ୍ବର୍ସ, ପରିମେୟ ସଂଖ୍ୟା ନମ୍ବର୍ସ, ବହୁତ ଗୁଡ଼ିଏ ସଂଖ୍ୟା ଅଛି ନା ସେଥିପାଇଁ ବହୁବଚନ ନମ୍ବର୍ସ, ତ ଇଏ ହେଲା କ୍ୟୁ ଡ୍ୟାସ୍ ଅପରିମେୟ ସଂଖ୍ୟା। ଆଚ୍ଛା ପ୍ରଥମେ ଦେଖିବା କେବଳ ସମୃଦ୍ଧି ନିୟମ ପାଳନ କରୁଛି ନା ନାହିଁ ଆମେ ଦେଖିବା, ଅନ୍ୟ ଗୁଡ଼ା ଦେଖିବା ନାହିଁ। ତ ପ୍ରଥମେ ଦେଖିବା ଯୁଗ ପ୍ରକ୍ରିୟା, ଯୁଗ ପ୍ରକ୍ରିୟାରେ ଆମର ଅପରିମେୟ ସଂଖ୍ୟାଟା ସମୃଦ୍ଧି ଧର୍ମ ବା ସମୃଦ୍ଧି ନିୟମ ବା କ୍ଲୋଜର୍ ପ୍ରପର୍ଟି ବା କ୍ଲୋଜର୍ ଲ ପାଳନ କରେ ନା ନାହିଁ, କେମିତି ଜାଣିବା? ଯଦି ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳଟା ଗୋଟେ ଅପରିମେୟ ସଂଖ୍ୟା ବାହାରିବ, ତାହେଲେ ଆମେ କହିବା ଯେ ଯୁଗ ପ୍ରକ୍ରିୟାରେ ଅପରିମେୟ ସଂଖ୍ୟା ସମୃଦ୍ଧି ଧର୍ମ ବା ସମୃଦ୍ଧି ନିୟମ ବା କ୍ଲୋଜର୍ ପ୍ରପର୍ଟି ବା କ୍ଲୋଜର୍ ଲ ପାଳନ କରେ। ତାହେଲେ ବର୍ତ୍ତମାନ ଆମେ ଦୁଇଟା ଅପରିମେୟ ସଂଖ୍ୟା ନେବା ଆଉ ଦେଖିବା। ତ ମନେ କରାଯାଉ ଦୁଇଟା ଅପରିମେୟ ସଂଖ୍ୟା ମୁଁ ନେଲି, ଗୋଟେ ଅପରିମେୟ ସଂଖ୍ୟା ହେଲା ରୁଟ୍ ଟୁ, ଆଉ ଗୋଟେ ଅପରିମେୟ ସଂଖ୍ୟା ହେଲା ରୁଟ୍ ଥ୍ରୀ। ଏଇ ଦୁଇଟାକୁ ମିଶାଇଦେଲି, ଏଇ ଦୁଇଟାକୁ ମିଶାଇଦେଲେ କେତେ ହେବ? ସେଇ ରୁଟ୍ ଟୁ ପ୍ଲସ୍ ରୁଟ୍ ଥ୍ରୀ, କାହିଁକିନା ଏମାନେ ତ କହିବାକୁ ଗଲେ ଅସଦୃଶ, ମିଶିବ ତ ନାହିଁ, ସେଥିପାଇଁ ଏଇଟା ସେଇ ରୁଟ୍ ଟୁ ପ୍ଲସ୍ ରୁଟ୍ ଥ୍ରୀ ରହିବ। ତ ଏମାନେ ଏଇ ଦୁଇଟାର ଯୋଗଫଳ ଗୋଟେ ତ ଅପରିମେୟ ସଂଖ୍ୟା ବାହାରି ଯାଉଛି, ତାହେଲେ ଆମେ ଏଇଠି ଦେଖିଲେ ଯେ ଦୁଇଟା ପରିମେୟ ସଂଖ୍ୟା, ଦୁଇଟା ଅପରିମେୟ ସଂଖ୍ୟାର ଯୋଗଫଳ ମଧ୍ୟ ଗୋଟେ ବାହାରୁଛି ଅପରିମେୟ ସଂଖ୍ୟା। ତାହେଲେ ଆମେ କହିଦେବା କି ଯେ ଅପରିମେୟ ସଂଖ୍ୟାର ଯୋଗ କ୍ଷେତ୍ରରେ ସମୃଦ୍ଧି ଧର୍ମ ପାଳନ କରୁଛୁ ବୋଲି ନା? କାହିଁକି କାହିଁକି ନା, ଆଉ ଗୋଟେ ଉଦାହରଣକୁ ଦେଖ, ଯଦି ଗୋଟେ ପରିମେୟ ସଂଖ୍ୟା ଅପରିମେୟ ସଂଖ୍ୟା ନେଲି ରୁଟ୍ ଟୁ ପ୍ଲସ୍ ୱାନ୍, ଏବଂ ଆଉ ଗୋଟିଏ ପରିମେୟ ସଂଖ୍ୟା ନେଲି ୱାନ୍ ମାଇନସ୍ ରୁଟ୍ ଟୁ, କ'ଣ ପିଲାମାନେ ୱାନ୍ ମାଇନସ୍ ରୁଟ୍ ଟୁ, ଏବଂ ଦେଖିଲି ଏଇ ଦୁଇଟାକୁ ମିଶାଇଲି କେତେ ବାହାରିବ? ମୁଁ କହିଛି ଦୁଇଟି ଅପରିମେୟ ସଂଖ୍ୟାର ଯୋଗଫଳଟା ଅପରିମେୟ ବାହାରିଲେ ଯାଇକି କହିବା ଯେ ସମୃଦ୍ଧି ଧର୍ମ ପାଳନ କରୁଛୁ ବୋଲି। ତ ଏଇ କ୍ଷେତ୍ରରେ ତ ଦେଖିଲେ ଯୋଗଫଳଟା ଗୋଟେ ଅପରିମେୟ ସଂଖ୍ୟା ବାହାରୁଛି, ବର୍ତ୍ତମାନ ଦେଖିବା ଏଇ କ୍ଷେତ୍ରରେ ପାଳନ କରୁଛି ନା ନାହିଁ। ଏଠି ଦୁଇଟି ଅପରିମେୟ ସଂଖ୍ୟା ହେଲା ଏଇଟା ଗୋଟେ, ଏଇଟା ଗୋଟେ, ଏକ୍ସ ଆଉ ୱାଇ, ଏଇଟା ଗୋଟେ ଅପରିମେୟ ସଂଖ୍ୟା, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ବର୍ତ୍ତମାନ ତାଙ୍କୁ ଆମେ ଯୋଗ କରିବା, ତ କ'ଣ କରିବା, ବନ୍ଧନୀ ଖୋଲିଦିଅ, ରୁଟ୍ ଟୁ ପ୍ଲସ୍ ୱାନ୍ ପ୍ଲସ୍ ୱାନ୍ ମାଇନସ୍ ରୁଟ୍ ଟୁ, ବନ୍ଧନୀ ଖୋଲିଦେଲି। ଦେଖ ଏଇଠି ରୁଟ୍ ଟୁ, ଏଇଠି ହେଲା ମାଇନସ୍ ରୁଟ୍ ଟୁ, ତ ଏଇଟା ଏଇଟା କଟିଗଲା, ଏକ ଏକ ମିଶିଗଲା ହେଲା ଦୁଇ। ତ ଦେଖ ଏଇଠି ଦୁଇଟା ଅପରିମେୟ ସଂଖ୍ୟାକୁ ମିଶାଇଲି, କିନ୍ତୁ ବାହାରିଲା ବେଳକୁ ଗୋଟେ ଗଣନ ସଂଖ୍ୟା, ପରିମେୟ ସଂଖ୍ୟା କହିବାର। ତ ଏଇଟା ସବୁ କ୍ଷେତ୍ରରେ ତାହେଲେ ଆମେ ଜାଣିଲେ ଯେ ଯୁଗ ପ୍ରକ୍ରିୟା ସବୁବେଳେ ସର୍ବଦା ଆମର ସମୃଦ୍ଧି ଧର୍ମ ପାଳନ କରେ ନାହିଁ, ଆଉ ଯାହା ସବୁବେଳେ ପାଳନ କରେ ନାହିଁ ତାକୁ ତ ଆମେ ନିୟମ କହିବାନି। ନିୟମ ଆମକୁ କାହାକୁ କହିବା? ନିୟମ ଆମେ ତାକୁ କହିବା ଯାହା ସବୁବେଳେ ସତ୍ୟ, ନା କି ଯେଉଁଟା ଆଜି କେବଳ ସତ୍ୟ ତାକୁ ଆମେ ନିୟମ କହିବା, ନା ଯେଉଁଟା ସବୁବେଳେ ସତ୍ୟ ବା ସର୍ବଦା ସତ୍ୟ ତାକୁ ଆମେ ନିୟମ କହିବା। ଯେମିତି ଲ ଅଫ୍ ଗ୍ରାଭିଟେସନ୍ ବା ଯେଉଁଟାକୁ ଆମେ କହୁଛନ୍ତି ମାଧ୍ୟାକର୍ଷଣ ନିୟମ, ଯେ ଏଇଟା ଆଜି ନୁହଁ, ତମେ ଯେତେ ଆଗକୁ ଯାଅ ମଧ୍ୟ ଯଦି ଗୋଟେ ବଲ୍ଟା ଉପରକୁ ପକିବ ସେ ତଳକୁ ଖସିବ, ଏବଂ ଗଛର ଫଳ ମଧ୍ୟ ଉପରୁ ତଳକୁ ଖସିବ। ଯେଉଁଟା ନିୟମ ତାହା ସବୁବେଳେ ସତ୍ୟ, ଦିନେ ଅଧେ ସତ୍ୟ ନୁହେଁ। ତ ନିଶ୍ଚିତ ଭାବରେ ଏଇ ଗୋଟେ କ୍ଷେତ୍ରରେ ସିନା ଏ ଅପରିମେୟ ସଂଖ୍ୟା ବାହାରୁଛି, କିନ୍ତୁ ଏ ସର୍ବଦା ଅପରିମେୟ ସଂଖ୍ୟା ବାହାରୁ ନାହିଁ, କିଛି କିଛି କ୍ଷେତ୍ରରେ ଏହା ପରିମେୟ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା ବା ଗଣନ ସଂଖ୍ୟା ମଧ୍ୟ ବାହାରି ଯାଉଛି। ତ ଆମେ ଜାଣିଲେ ଯେ ଅପରିମେୟ ସଂଖ୍ୟାଟା ଯୋଗ କ୍ଷେତ୍ରରେ ସମୃଦ୍ଧି ଧର୍ମ ପାଳନ କରେ ନାହିଁ। ପ୍ରଥମେ ଆମେ ଜାଣିଲେ ଯେ ଅପରିମେୟ ସଂଖ୍ୟା ଯୋଗ ପ୍ରକ୍ରିୟାରେ ସମୃଦ୍ଧି ଧର୍ମ ବା କ୍ଲୋଜର୍ ପ୍ରପର୍ଟି, CLOSUR, କ୍ଲୋଜର୍ ପ୍ରପର୍ଟି ବା କ୍ଲୋଜର୍ ଲ ବା ଲ ପାଳନ କରେ ନାହିଁ, ଏତିକି ଆମେ ଜାଣିଲେ। ତ ବର୍ତ୍ତମାନ ଦେଖିବା ଯେ ଗୁଣନ ପ୍ରକ୍ରିୟାରେ ଅପରିମେୟ ସଂଖ୍ୟାଟି ସମୃଦ୍ଧି ଧର୍ମ ପାଳନ କରୁଛି ନା ନାହିଁ। କେଉଁ ପ୍ରକ୍ରିୟାରେ? ନା ଗୁଣନ ପ୍ରକ୍ରିୟାରେ, ଏଇଟା ଆମେ ଦେଖିଲେ ଯୁଗ ପ୍ରକ୍ରିୟାରେ। ଆଉ ଗୋଟେ କଥା ମନେ ରଖ ପିଲାମାନେ, ଯେ ମୁଁ ଯେଉଁ ଏବେ ଯେଉଁ ମିଶାଇଲି ଅପରିମେୟ ସଂଖ୍ୟା ଦୁଇଟାକୁ, ଆଉ ଗୋଟେ ମନେ ରଖିଥାଉ ଯେ ଅପରିମେୟ ସଂଖ୍ୟାକୁ କେଉଁ ମିଶାଯାଏ। ମନେ କରାଯାଉ ଅଛି ରୁଟ୍ ଟୁ ପ୍ଲସ୍ ଥ୍ରୀ ରୁଟ୍ ଟୁ,
ଏଠି ତ ଦୁଇଟା ଅପରିମେୟ ସଂଖ୍ୟା ଅଛି, ତ ଏଇଟାର ଯୋଗଫଳ କେତେ ହେବ ଦେଖ। ଏଇଟାକୁ ରୁଟୁଟାକୁ ମନେକର ଗୋଟେ ଚଳରାଶି, ସେଇ ଟାଇପ୍ର ବୁଝ। ଚଳରାଶି ଆଉ କନଷ୍ଟାଣ୍ଟ ବା ଧ୍ରୁବକ ସ୍ଥିରାଙ୍କ ଏଗୁଡ଼ା କାହାକୁ କୁହାଯାଏ ମୁଁ ଯେତେବେଳେ ପଢ଼େଇବି ତୁମର ବୀଜଗାଣିତିକ ପରିପ୍ରକାଶ ତୃତୀୟ ଅଧ୍ୟାୟ ସେତେବେଳେ ମୁଁ କହିବି। ଦେଖ ଏଗୁଡ଼ା ତୁମେ ଆଗରୁ ମଧ୍ୟ ଜାଣିଛ, ମନେ କରାଯାଉ ଏଇଟା ହେଲା ଏକ୍ସ, ତ ଏଇଟା ବି ହେଲା ଏକ୍ସ। ମୁଁ ଏଇଠି ମନେ କରୁଛି ରୁଟୁଟାକୁ ଗୋଟେ ଚଳରାଶି ହିସାବରେ ଧରୁଛି, ତ ଏଇଟାକୁ ମୁଁ ଏଇଭଳିଆ ବି ଲେଖିପାରିବି ଏକ୍ସ ପ୍ଲସ୍ ଥ୍ରୀ ଏକ୍ସ। ଆଉ ତୁମେମାନେ ବୀଜଗଣିତ ମିଶାଣ ଫାଇଲ ମାନେ ଜାଣିଛ ତିନି ଏକ୍ସରେ ଏକ୍ସ ମିଶିଲେ କେତେ ହେବ ଚାରି ଏକ୍ସ, କିଛି ନାହିଁ ମାନେ ଏଠି କେତେ ଅଛି ଏକ ଅଛି, ତ ତିନିରେ ଏକ ମିଶିଲେ ଚାରି ହେବ। ଠିକ୍ ସେମିତି ଏଠି ଥ୍ରୀ ରୁଟୁରେ ରୁଟୁ ମିଶିଲେ ତିନି ଏକ, ଏଇଠି କିଛି ନାହିଁ ମାନେ କେତେ ଅଛି ଏକ ଅଛି, ତିନିରେ ଏକ ମିଶିଲେ ଚାରି, ତ ଏଇଟା ଚାରି ରୁଟୁ ହେବ। ଏଇଭଳିଆ ଭାବରେ ମିଶାଯାଏ ଆମର କ'ଣ ଗୁଡ଼ାକୁ ନା ଅପରିମେୟ ସଂଖ୍ୟା ଗୁଡ଼ାକୁ। ଠିକ୍ ସେମିତି ଯଦି ଆମର ଦେଇଥିବ ଏଇଭଳିଆ ପ୍ରଶ୍ନ ବି ତୁମର ଅନୁଶୀଳନରେ ଅଛି, ଦେଖିଥାଉ ଏଇଗୁଡ଼ା ମନେକର ଯେଉଁ ଅଛି ତୁମର ଟୁ ରୁଟୁ, କ'ଣ ଟୁ ରୁଟୁ ମିଶାଣ ଆଠ ବର୍ଗମୂଳ। ଦେଖ ଏଠି ସିନା ଟୁ ରୁଟୁ ଅଛି କିନ୍ତୁ ଏଇଠି ରୁଟୁ ଫୁଟୁ ତ କିଛି ନାହିଁ, ତ ଏଇଟା ତ ସଦୃଶ ହେଲା ନାହିଁ, ଆଉ ସଦୃଶ ନହେଲେ ମିଶିବ କେମିତି, ଯେମିତି ଏକ୍ସ ମିଶାଣ ୱାଇ ଏଇଟା ତ ମିଶିବ ନାହିଁ। ଯଦି ଏଇଠି ଦୁଇଟା ଯାଙ୍କ ସଦୃଶ ହୋଇଥାନ୍ତା ମିଶିଥାନ୍ତା, ତ ଏଇଟାକୁ ଆମେ ଚେଷ୍ଟା କରିବା ଯେ ଏଇଟା ସଦୃଶ ହୋଇପାରିବ, ତ ଯଦି ହୋଇପାରିବ ମିଶାଇଦେବା, ଯଦି ନ ହୋଇପାରିବ ସେଇଟା ସେମିତି ରହିବ। ତ ଆଠର ବର୍ଗମୂଳ ସିଏ ବାହାର କରିଛି, ତ ଆମେ ଆଠର ବର୍ଗମୂଳଟାକୁ ଲସ୍ ଆଗୁ ପ୍ରୋସେସ୍ରେ ବାହାର କରିବା। ତ ଆଠର କ'ଣ କ'ଣ ବାହାରିବ ଗୁଣନୀୟକ ଗୁଡ଼ା, ଦୁଇ ଚୁ ଆଠ, ଦୁଇ ଦୁଗୁଣେ ଚାରି। ତ ବର୍ଗମୂଳ କେମିତି ବାହାର କରାଯାଏ, ଦୁଇଟାରୁ ଗୋଟେ ନିଆଯାଏ, ଏଇ ଦୁଇଟାରୁ ଗୋଟେ ନିଆଗଲା। ଏଠି ତ ଆଉ ଦୁଇଟା ନାହିଁ, ଏଠି ତ ଗୋଟେ ହିଁ ଅଛି, ତ ଏଇଟା ଦୁଇର ବର୍ଗମୂଳ ହିଁ ରହିବ, ତ ଟୁ ରୁଟୁ। ତ ଆଠର ବର୍ଗମୂଳଟାକୁ ଆମେ ଲେଖିପାରିବା କେତେ, ଟୁ ରୁଟୁ। ଏଇପଟେ କେତେ ଅଛି, ଏଇପଟେ ବି ଅଛି ଟୁ ରୁଟୁ, ତ ଏବେ ମିଶାଇ ଦିଅ ଦୁଇ ଦୁଇ ଚାରି ରୁଟୁ। ଯେମିତି ଟୁ ଏକ୍ସ ଟୁ ଏକ୍ସ ଫୋର୍ ଏକ୍ସ, ଠିକ୍ ସେମିତି ଟୁ ରୁଟୁ ଟୁ ରୁଟୁ ଫୋର୍ ରୁଟୁ, ହେଲା ଏଇଭଳିଆ ଭାବରେ ମିଶାଯିବ। ହେଲା ଇଏ ଥିଲା ଅପରିମେୟ ସଂଖ୍ୟା ଗୁଡ଼ାକୁ ଆମେ କେମିତି ଭାବରେ ମିଶାଇବା। ତାପରେ ଦେଖିବା ଯେ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ଧର୍ମ ପାଳନ କରିବ ନା ନାହିଁ, କେଉଁ ପ୍ରକ୍ରିୟା ନା ଗୁଣନ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ଧର୍ମ ପାଳନ କରିବ ନା ନାହିଁ। ସେଥିପାଇଁ ଆମେ ଦୁଇଟା ଆମକୁ ଦୁଇଟା ଅପରିମେୟ ସଂଖ୍ୟା ନେବାକୁ ପଡ଼ିବ। ମୁଁ ଦୁଇଟା ଅପରିମେୟ ସଂଖ୍ୟା ନେଉଛି, ଦେଖ ଗୋଟେ ନେଲି ରୁଟ୍ ଥ୍ରୀ ଆଉ ଗୋଟେ ନେଲା ରୁଟ୍ ଟୁ। ଯଦି ଏଇ ରୁଟ୍ ଥ୍ରୀଟା ବି ଗୋଟେ ଅପରିମେୟ ସଂଖ୍ୟା, ରୁଟ୍ ଟୁଟା ବି ଗୋଟେ ଅପରିମେୟ ସଂଖ୍ୟା, ଯଦି ଏଇ ଦୁଇଟାର ଗୁଣଫଳ ଗୋଟେ ଅପରିମେୟ ସଂଖ୍ୟା ବାହାରେ, ତାହେଲେ ଆମେ କହିବା ଯେ ଅପରିମେୟ ସଂଖ୍ୟା ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ଧର୍ମ ପାଳନ କରୁଛି, ବୁଝିହେଲା। ଦେଖ ମିଶାଣ ତ ଜାଣିଲ ଯେ ଅପରିମେୟ ସଂଖ୍ୟାକୁ କେମିତି ମିଶାଯାଏ, ଗୁଣନଟା ଜାଣିଥିବ ଆଉ ଗୋଟେ ସୂତ୍ର ଯେ ରୁଟ୍ ଉଭର୍ ଅଫ୍ ଏ ଗୁଣନ ରୁଟ୍ ଉଭର୍ ଅଫ୍ ବି, ଏଇଟା ଭିତରକୁ ଭିତର ଗୁଣନ ହୋଇଯିବ ଅର୍ଥାତ୍ ଏ ବି ହୋଇଯିବ, ତା ଉପରେ ରହିଯିବ ରୁଟ୍ ଉଭର୍, ଏଇଟା ହେଲା ସୂତ୍ର। ଏଇଟା ମନେ ରଖିବ ଯେ ପ୍ରକୃତରେ ଅପରିମେୟ ସଂଖ୍ୟାମାନଙ୍କୁ କେମିତି ଗୁଣନ କରାଯାଏ। ତ ଯଦି ଥିବ ରୁଟ୍ ଉଭର୍ ଅଫ୍ ଏ ଗୁଣନ ରୁଟ୍ ଉଭର୍ ଅଫ୍ ବି ବା ଏର ବର୍ଗମୂଳ ଗୁଣନ ବିର ବର୍ଗମୂଳ, ତେବେ ସେଇଟା ହେବ ଏ ଗୁଣନ ବି ଟୋଟାଲ୍ଟାର ବର୍ଗମୂଳ, ହେଲା ତା'ର ହେଲା ଏଇ ସୂତ୍ର। ତ ନିଶ୍ଚିତ ଭାବରେ ଏଇଠି ଦେଖ ଏର ବର୍ଗମୂଳ ବଦଳରେ ଏଇଠି ହେଉଛି ତିନିର ବର୍ଗମୂଳ, ଏଠି ବିର ବର୍ଗମୂଳ ବଦଳରେ ଅଛି ଦୁଇର ବର୍ଗମୂଳ, ତ ଆମେ ଏ ଗୁଣନ ବି କରିଦେବା ଅର୍ଥାତ୍ ସଂଖ୍ୟା ଦୁଇଟାକୁ ଗୁଣିଦେବା, ତିନି ଗୁଣନ ଦୁଇ କେତେ, ତିନି ଦୁଗୁଣେ ଛଅ, ତା'ର ବର୍ଗମୂଳ। ତ ଏଇଭଳି ଭାବରେ ତୁମେ ଗୁଣନ କରିବ କେଉଁମାନଙ୍କର ନା ଅପରିମେୟ ସଂଖ୍ୟାମାନଙ୍କର। ତ ରୁଟ୍ ଥ୍ରୀ ଗୁଣନ ରୁଟ୍ ଟୁ ହେଲା ରୁଟ୍ ସିକ୍ସ, ତ ଦେଖ ଏଠି ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା, ଏଇଟା ଗୋଟେ ଅପରିମେୟ ସଂଖ୍ୟା, ଏବଂ ଏଇ ଦୁଇଟା ଅପରିମେୟ ସଂଖ୍ୟାର ଗୁଣଫଳଟା ମଧ୍ୟ ଗୋଟେ ଅପରିମେୟ ସଂଖ୍ୟା। ତାହେଲେ ହଠାତ୍ ଏଇଠି ଜଣେ କହିପାରିବ ଯେ ଅପରିମେୟ ସଂଖ୍ୟା ଗୁଣନ ପ୍ରକ୍ରିୟାରେ ସମୃଦ୍ଧି ଧର୍ମ ପାଳନ କରେ ନା, ଆମେ ଆଉ ଗୋଟେ ଉଦାହରଣ ନେବା, ଏଇଟା ସିନା ଗୋଟେ ଉଦାହରଣ ଦେଖିଦେଲେ, ଯାହା ସବୁ କ୍ଷେତ୍ରର ସତ୍ୟ ତାକୁ ଆମେ ନିୟମ କହିବା, ନହେଲେ ଆମେ ତାକୁ ନିୟମ କହିବା ନାହିଁ। ତ ଆମେ ଆଉ ଗୋଟେ କ୍ଷେତ୍ର ଦେଖିଦେବା, ଆଉ ଗୋଟେ ଉଦାହରଣ ଦେଖିବା, ମନେକର ଯେଉଁ ମୁଁ ଆଉ ଗୋଟେ ଉଦାହରଣ ନେଲି ୱାନ୍ ପ୍ଲସ୍ ରୁଟ୍ ଟୁ ଏବଂ ୱାନ୍ ମାଇନସ୍ ରୁଟ୍ ଟୁ, ଏଇ ଦୁଇଟାକୁ ଗୁଣିବା, ଯଦି ଏଇ ଦୁଇଟାର ଗୁଣଫଳ ବାହାରିଲା ଯଦି ଗୋଟେ ଅପରିମେୟ ସଂଖ୍ୟା, ତାହେଲେ ଆମେ କହିବା ଯେ ଅପରିମେୟ ସଂଖ୍ୟା ଗୁଣନ ପ୍ରକ୍ରିୟାରେ ସମୃଦ୍ଧି ଧର୍ମ ପାଳନ କରେ, ନହେଲେ କହିବା ନାହିଁ। ତ ଏଇ ଦୁଇଟାକୁ ଗୁଣିଲେ କେତେ ହେବ, ଏଇ ଦୁଇଟାକୁ ଗୁଣିଲେ କେତେ ହେବ, ଏଇ ସଂଖ୍ୟାଟା ଏଇ ପୁରାଟାକୁ ଗୁଣିବା ଅର୍ଥାତ୍ ୱାନ୍ ଗୁଣନ ଏଇ ଟୋଟାଲ୍ଟା ୱାନ୍ ମାଇନସ୍ ରୁଟ୍ ଟୁ, ତା'ପରେ ଏଇଟାର ଏଇ ପୁରାଟାକୁ ଗୁଣିବା, ବୀଜଗଣିତର ଗୁଣନରେ ପଢ଼ିଛ ତୁମେ, ତଥାପି ମୁଁ ଏଇ ନବମ କ୍ଲାସ୍ରେ ମଧ୍ୟ ପଢ଼ିବି, ଅଷ୍ଟମ କ୍ଲାସ୍ରେ ତୁମେ ପଢ଼ିଥିବ ଏଇଗୁଡ଼ା ବୀଜଗଣିତର ଗୁଣନ ମିଶାଣ ଫେଳଣ, ତ ଏଇଟା କେତେ ହେବ ରୁଟ୍ ଟୁ ଗୁଣନ ୱାନ୍ ମାଇନସ୍ ରୁଟ୍ ଟୁ। ତ ଦେଖ ଏଇଟା ଏଇଟା ଗୁଣନ ଏଇ ପୁରାଟା, ଏଇଟା ଗୁଣନ ଏଇ ପୁରାଟା କେତେ ହେବ ଏକ କେ ଏକ, ଏକରେ ତୁମେ ଯାହା ଗୁଣ ସେଇ ସଂଖ୍ୟା ହିଁ ହେବ, ତ ରୁଟୁକୁ ଏକରେ ଗୁଣିଲେ ସେଇ ରୁଟୁ ହେବ ଏବଂ ମାଇନସ୍ ପ୍ଲସ୍ ହେଲା ମାଇନସ୍, ତା'ପରେ ଏଇଠି କେତେ ହେବ ରୁଟୁରେ ଏକ ଗୁଣିଲେ ସେଇ ରୁଟୁ ହେବ ଏବଂ ରୁଟୁକୁ ରୁଟୁରେ ଗୁଣିଲେ
2 हेबो प्लस माइनस माइनस एटा गोटे जानता कथा जे रूट 2 सहित रूट 2 रो जदि गुणन करबी तबे 2 रूट 3 सहित रूट 3 सहित जदि रूट 3 को रूट 3 रे गुणन करबी तबे एटा 3 हेबो और रूट ओवर ऑफ ए गुणन रूट ओवर ऑफ ए जदि एटा गुणबी तबे एटा हेबो ए एई गोटा दे मन रखतो तो रूट 2 को रूट 2 रे गुणले केते हेबो 2 हेबो तो एटा देखो एठी एटा रूट 2 रूट 2 कटि जाउछ काहे ना एठी माइनस रूट प्लस रूट कटि जीवो तो ए करू 2 वाला केते माइनस एक तो देखो माइनस एक गोटे अपरिमेय संख्या नुहे माइनस एक गोटे परिमेय संख्या पूर्ण संख्या जहाँ कह पार ये गोटे अपरिमेय संख्या नुहे यहाँ सत्य तो अपरिमेय संख्या सबुबे जी नुहे अपरिमेय संख्यार दुईटा अपरिमेय संख्यार गुणफल सब अपरिमेय संख्या बाहर एमती किसी नुह तो आम कहीपरानी जो अपरिमेय संख्या समृद्धि धर्म पालन करें कौन जानले जो अपरिमेय संख्या गुणन प्रक्रिय समृद्धि धर्म पालन करे ना जुग प्रक्रिय पालन करूला गुणन प्रक्रिय पालन करना कहीं पालन करना कहीं दुईटा अपरिमेय संख्यार गुणफल सर्वदा अपरिमेय संख्या बाहर नहीं बेले बेले बाहर कि सर्वदा अपरिमेय संख्या बाहर ना तो निश्चित भाव कह अपरिमेय संख्याटा जुग और गुणन उभय क्षेत्र में पालन करूना कौ धर्म ना समृद्धि धर्म है परवर्ती क्लास रे पढ़ेबी वास्तव संख्यार बीजगणितिक धर्म जिते वास्तव संख्यार बीजगणितिक धर्म पढ़ेबी से परिमेय संख्या अपरिमेय संख्या ये संख्या भितर आउ टे आलोचना करदे है तो आजपाई ये था आज गोटे कथा मन रख जो गुणन केमी कराए अपरिमेय संख्या मानक आशाण केमी कराए यू भलसे बुझ आज बुझ ना कहीं अनुशीलन तुम अपरिमेय संख्यार मिशाण अपरिमेय संख्यार गुणन अलरेडी दिखाई है तो आजपाई ये था।